ପୁଅ ସାଜିଲା ସୈତାନ। ଜନ୍ମ କଲା ମାଆର ତଣ୍ଟି କାଟି ହତ୍ୟା କଲା ନିଜ ଜନ୍ମିତ ପୁଅ। ମାଆର ତଣ୍ଟିକୁ ବ୍ଲେଡ୍ରେ କାଟି ହତ୍ୟା କରିଛି ସୈତାନ ପୁଅ। ଏମିତି ଏକ ଲଜ୍ୟାଜନକ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ଭାରି ଗାଁରେ। କୁମ୍ଭାରି ଗାଁର ଷ୍ଟେଟ୍ ବ୍ୟାଙ୍କ ସାମ୍ନା ବନ୍ଦପଡ଼ାରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ନିଜର ମାଆକୁ ନିର୍ମମ ଭାବରେ ହତ୍ୟା କରିଛି ନିଜ ପୁଅ ଓ ହତ୍ୟା କଲା ପରେ ଗୋଟିଏ ଗରିବ ଭର୍ତ୍ତି କରିଦେଇଥିଲା ସୈତାନ ପୁଅ। ସୂଚନା ମୁତାବକ କୁମ୍ଭାରି ବନ୍ଦପଡ଼ାରେ 60 ବର୍ଷର ବିଧବା ମହିଳା କୈଶଲ୍ୟା ସାହୁ ନିଜର ପୁଅ ବିଦ୍ୟାଧର ସାହୁ ବୟସ 32 ଦୁହେଁ ସାଙ୍ଗରେ ରହୁଥିଲେ। ପାରିବାରିକ କଳହଳକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସେଥିରେ ରାଗିଯାଇ ବିଦ୍ୟାଧର ବାରମ୍ବାର ବ୍ଲେଡ୍ରେ ନିଜର ଜନ୍ମିତ ମାଆକୁ ତଣ୍ଟିକୁ କାଟି ଚାଲିଥିଲା। ଏତିକିରେ ସୈତାନ ପୁଅ ଶାନ୍ତ ପଡ଼ିନଥିଲା। ମାଆଟି ବୋବାଇବାରୁ ଗୋଟିଏ ଜରି ବସ୍ତାରେ ଭର୍ତ୍ତି କରିଦେଇଥିଲା। ଆଖପାଖର ଲୋକ ଖବର ପାଇ ବରପାଲି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ବରପାଲି ପୋଲିସ ପହଞ୍ଚି ସୈତାନ ପୁଅ ବିଦ୍ୟାଧରକୁ ଗିରଫ କରି ଥାନାକୁ ଆଣିଥିବା ସୂଚନା ମିଳିଛି। ବରଗଡ଼ରୁ ଅରୁଣ କୁମାର ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।